नमस्कार अगस्त अपडेट सहित मैं विकास बुलेटिन आरंभ करबा हेले प्रथमे हेडलाइंस। ओबीसी कार्ड खेलिला बीजेडी आगामी पंचायत निर्वाचन में 27% संरक्षण देवा दलर घोषणा निष्पत्ति मुख्यमंत्री प्रेसमिट्रे मंत्री रणेन्द्र प्रताप स्वाई और अरुण साहू को सूचना जवाब रखिला बीजेडी। गुजरात में निवेशक सम्मेलन को प्रधानमंत्री संबोधन जान स्क्रैपिंग भित्तिभूमि पर पूंजी विनियोग करने को सम्मेलन कार्यक्रम में निवेशक और शिल्प विशेषज्ञों सह केन्द्रमंत्री नितिन गडकरी और गुजरात मुख्यमंत्री उपस्थित। तीव्र होबार लगी खरस्रोता बचा आंदोलन आली और राजकनिकार पुलिस जनता खंडजुद्ध घटन 24 जन आंदोलनकारी को घर उठाई नेला पुलिस राति अधिया गिरफ्तारी नहीं स्थानीय लोकों प्रतिवाद थाना सम्मुखें उत्तेजना। ब्राउन सुगर जबत एसटीएफ को सफलता खोर्धा बस स्टाण्ड निकट 1 kg 265 g ब्राउन सुगर जबत 3 जन गिरफ ब्राउन सुगर आनुमानिक मूल्य 1,20,000,000 टंका। आसंता काली प्रकाश पाइब युक्त 2 कला और धंदामूलक परीक्षा फल उच्च माध्यमिक शिक्षा परिषद सूचना ओडिशा रिजल्ट्स .nic.in रे उपलब्ध हेब रिजल्ट। एवं कोविड कटकणारे चली जगा दर्शन द्वितीय दिन में महाप्रभु दर्शन करुंट सेवायत परिवार सानिटाइज पर शनिवार और रविवार बंद श्रीमंदिर 16-20 तारीख जाए पुरीवासी को मिल दर्शन सुजोग। आसवा संपूर्ण खबर को ओबीसी को नहीं बड़ कार्ड खेलिला विजु जनता दल बीजेडी आगामी पंचायत निर्वाचन में 27% ओबीसी प्रार्थी बीजेडी देव बोली घोषणा होई छे। एनेई प्रेसमिट करी विधिवत भावे सूचना देइछंती मंत्री रणेन्द्र प्रताप स्वाई और अरुण साहू। उभय मंत्री कहिछंती कि संरक्षण संपर्क में निष्पत्ति नेइछंती मुख्यमंत्री तथा बीजेडी सभापति नवीन पटनायक। केवल पंचायत निर्वाचन नुहे बरंग परवर्ती निर्वाचन में भी बीजेडी 27% ओबीसी प्रार्थी देव बोली उभय नेता कहिछंती। फॉर दि बैकवर्ड और वंचित श्रेणीर लोक मानी ओडिशा रो आमर मान्यवर सभापति विजु जनता दल दलय स्तर रे आगामी पंचायत इलेक्शन एवं जेकोसी इलेक्शन ने 27% रिजर्वेशन फॉर ओबीसी मानू कैंडिडेट सिलेक्शन ने दिया दिजा पाई निष्पत्ति भारत वर्षर अन्न्य कौन सी राज्यर पॉलिटिकल दल रीजनल दल हो किंबा नेशनल दल यह निष्पत्ति नहीं नथिले तेणुक ये सोशल जस्टिस पाई एक जुगांतकारी पदक्षेप ये आगामी पंचायत निर्वाचन रे रिटायर पंचायत इलेक्शन रे एवं परवर्ती आपणकर जो निर्वाचन सब हम से सर्वनिम्न 27% पछुआ वर्गर प्रार्थी करा जीवो कहीं आपणकर जेहेतु कोर्ट जजमेंट एवं सेंट्रल लॉ रे जो 50% कैपिंग अच्छी ता न होता पर्यंत ओडिशार पछुआ वर्गर बंधु माने आली और राजकनिकारे पुलिस जनता खंडजुद्ध घटना पहांतिया समय आंदोलनकारी घर उठाई नेला पुलिस आंदोलन में सामिल थिबा किछि वरिष्ठ लोकों सह किछि युवक नाबालकों को भोर समय उठाई नेछि केन्द्रापड़ा पुलिस यार प्रतिवाद रे थाना सम्मुखें विक्षोभ करथिले स्थानीय बासिंदा तेबे 24 जन को गिरफ करा जाइथिबा एसपी सूचना देछन्ते। तीव्र होबारे लगी खरस्रोता बचा अभियान आली और राजकनिकारे पुलिस जनता खंडजुद्ध घटना पहांतिया समय आंदोलनकारी घर उठाई नहीं पुलिस आंदोलन में सामिल थी किसी वरिष्ठ व्यक्ति किसी युवक नाबालकों भोर समय उठाई नहीं केन्द्रापड़ा पुलिस यार प्रतिवाद रे थाना सम्मुखें विक्षोभ करते स्थानीय बासिंदा तेरे एसपी एपर्तंत सूचना देते 24 जन को गिरफ्त कर।
ଶୋଇଥିଲୁ ରାତି ଭିତରେ ଧକ୍କା ମାରି କହିଲେ ଲାଷ୍ଟ ପଡ଼ିଛି ଘର ଆଗରେ କହିକି ଉଠେଇ ନେଇ ଚାଲି ଆଇଲେ ଏ ତିନିଟା ରାତିରେ ଯାଇ ଦିଟା ରାତିରେ ଆପଣଙ୍କ ଗାଁ ଲୋକ କହୁଛନ୍ତି ପୋଲିସ ଯାଇକି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛି ହଁ କରିଛନ୍ତି ହଁ କରିଛନ୍ତି ହଁ ଟଣା ଟାଣି ଘୋଷରା ଆସିରି କରିକି ହଁ ଘୋଷରା କରିଛି ଟାଣିକି ଆଣିଛନ୍ତି ମିଛରେ ନେଇକି ନେଇ ଆସୁଛନ୍ତି ମୁଁ ଚିହ୍ନିନି ସେ ସାର୍ଙ୍କୁ ସବୁ ରାତି ଭିତରେ ମୁଁ ଲାଇନ୍ ନିଭେଇଛି ଘରକୁ ଯାଇ ଧକ୍କା ମାରିକି କହିଲି ତମ ଘର ଆଗେ ଲାଷ୍ଟ ପଡ଼ିଛି କହିକି ମିଛରେ ଉଠେଇକି ନେଇକି ଚାଲି ଆଇଲେ ମୁଁ ନ୍ୟାୟ ଚାହୁଁଛି ମୋ ସ୍ୱାମୀ ଯୋଉ ପାଖରେ ନେଇଛ ସେଇ ପାଖରେ ଆଣି ଛାଡ଼ି ଦେଇକି ଯାଆନ୍ତୁ ଆପଣ ସମସ୍ତେ ଜାଣିଛନ୍ତି କାଲି ଯେଉଁ ଆମର ଖରସୁଦା ରିଭର ଇନଟେକ୍ ବିଲ୍ ଅଛି ସେ ବିଲ୍ରେ ଯେଉଁ କାମ ଆରମ୍ଭ ହେଉଛି ସେ କାମକୁ ଅପୋଜ୍ କରିବା ପାଇଁ ଖରସୁଦା ପେଟ ସମ୍ମିଳନୀରେ ଗୋଟେ ସେମାନେ ରାଲି କରିଥିଲେ ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ କିନ୍ତୁ ସବୁ ଜାଣିଛନ୍ତି ସେ ଏରିଆରେ ଆମେ 141 ଡିକ୍ଲେୟର କରିଥିଲୁ 141 ଡିକ୍ଲେୟର କଲା ପରେ ବି ସେମାନେ ତା'ର ଭାଇଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନ୍ଲଫୁଲି ଏରିଆରେ ଡ୍ୟାମେଜ୍ ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଡ଼ କରୁଛନ୍ତି ସେ ସନ୍ଦର୍ଭରେ ରାଜକନିକ ଥାନାରେ କାଲି ଗୋଟେ କେସ୍ କରାଯାଇଛି କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର୍ ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ସେ ହିସାବରେ ପୋଲିସ ପ୍ରାୟୋରିଟି ରେଡି ଅଛି ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି ଅର୍ ପୋଲିସ ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ପ୍ରୋଜେକ୍ଟ ୱାର୍କ ଗେଟ୍ସ ଇମ୍ପ୍ଲିମେଣ୍ଟେଡ୍ ଇନ୍ ଏ ସ୍ମୁଥ୍ ୱେ ସେଟା ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ମ୍ୟାନ୍ ପାୱାର୍ ଆରେଞ୍ଜମେଣ୍ଟ ଆମେ ସବୁ କରାଯାଉଛୁ ଆଉ କାଲି ଯେଉଁ ପ୍ରୋଟେଷ୍ଟ ହେଲା ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି ଆମେ ଇନ୍ସ୍ୟୋର୍ କରୁଛୁ କି କାହାକୁ ୟା ଛୁଆମାନେ ଲେଡ଼ିଜ୍ମାନେ ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନି ପୋଲିସ ହ୍ୟାଭ୍ ଡନ୍ ଭେରି ୱଣ୍ଡରଫୁଲ୍ ଜବ୍ କିନ୍ତୁ ଲୋକମାନେ ଆଇନ ନ ମାନିକି ଆନ୍ଲଫୁଲ୍ ଆସେମ୍ବ୍ଲି କରିକି ସେ ଏରିଆରେ ପଶିଥିଲେ ତ ସେଟା ଆମେ ଗୋଟେ କେସ୍ କରିକି ତା'ର ତୁରନ୍ତ ଆରମ୍ଭ ହେଇଛୁ ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ ଏଇଟା ଇନ୍ଷ୍ଟିଗେଟର୍ ଥିବେ ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବ୍ରାଉନସୁଗର ଜବତରେ ଏସ୍ଟିଏଫ୍କୁ ବଡ଼ ସଫଳତା ରାଜଧାନୀ ନିକଟ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ 1 kg 320 g ଧଳା ଜହର ଜବତ ହୋଇଛି ଯାହାର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ ଅଭିଯୁକ୍ତ କଟକର ଅଫତାବ ଭଦ୍ରକର ମୁନ୍ନା ଓ ଖୋର୍ଦ୍ଧାର ସୌରଭ ପଟ୍ଟନାୟକ ବ୍ରାଉନସୁଗର ଜବତ ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଗୋଟେ ବଡ଼ ବ୍ରାଉନ୍ ସୁଗର ସିଜର୍ ହେଇଛି 1.32 kg ବ୍ରାଉନ୍ ସୁଗର ସିଜ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 3 ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର୍ ବ୍ରାଉନ୍ ସୁଗର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ ଯେଉଁଥିପାଇଁ ଏତେ ଧରା ହେଉଛି ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା ଏବେ ଧରଫଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି ଆଉ ହବ୍ ବୋଲି ଯେଉଁଟା କହୁଛନ୍ତି ଆପଣ ଦେଖିବେ ପ୍ରତ୍ୟେକ କେସ୍ରେ ଇଣ୍ଟରସେପ୍ଟ କରି ଧରା ହେଉଛି ସେପଟେ ପୁଣି 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି ଜାତୀୟ ରାଜପଥ 60 ବସ୍ତାଠାରେ ଏସ୍ଟିଏଫ୍ ଟ୍ରକ୍ ଅଟକାଇ ଯାଞ୍ଚ କରିଥିଲେ ସେଥିରୁ ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି ଏହି ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ହୋଇଥିବା ନେଇ ସୂଚନା ମିଳିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ମଥାନୀଠାରେ ଟ୍ରକ୍ଟିକୁ ଅଟକ ରଖି ଛାନ୍ଭିନ୍ କରିବାରୁ ସେଥିରୁ 25 ପ୍ୟାକେଟ୍ରେ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିବାର ଜଣାପଡ଼ିଥିଲା ଟ୍ରକ୍କୁ ବସ୍ତା ଥାନାରେ ଅଟକ ରଖାଯାଇଛି ତେବେ ଏହି ଟ୍ରକ୍ରେ ଗଞ୍ଜାମ ଜିଲ୍ଲା କନ୍ଦଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରାଯାଉଥିବା ସୂଚନା ମିଳିଛି ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ କାଲି ମଧ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ରେଜଲ୍ଟ ବାହାରିବା ନେଇକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଓଡ଼ିଶା ରେଜଲ୍ଟସ .nic.in ରେଜଲ୍ଟ ଉପଲବ୍ଧ ହେବ ଏଥର ବିନା ପରୀକ୍ଷାରେ ବାହାରିବ ରେଜଲ୍ଟ
ପ୍ରଦୂଷଣକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଅନେକ ଦିଗରେ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ନିବେଶକ ସମ୍ମିଳନୀରେ ଭିସି ଜରିଆରେ ଜାତୀୟ ଅଟୋମୋବାଇଲ ସ୍କ୍ରାପେଜ୍ ନୀତି ଶୁଭାରମ୍ଭ କରିଛନ୍ତି। ସମ୍ମିଳନୀକୁ ସମ୍ବୋଧିତ କରି ମୋଦି କହିଛନ୍ତି, ସ୍କ୍ରାପେଜ୍ ନୀତି ଆତ୍ମନିର୍ଭରଶୀଳ ହେବ। ସ୍କ୍ରାପେଜ୍ ନୀତିରୁ 10,000 କୋଟି ଟଙ୍କା ବିନିଯୋଗ ହେବ। ଆଗାମୀ 25 ବର୍ଷରେ ଅନେକ ପରିବର୍ତ୍ତନ ହେବ। ବିକାଶକୁ ପରିବେଶ ଅନୁକୂଳ କରିବା ସରକାରଙ୍କ ପ୍ରାଥମିକତା ବୋଲି ମୋଦି କହିଛନ୍ତି। ଦେଶର ଅର୍ଥନୀତି ପାଇଁ ମୋବିଲିଟି ଏକ ବଡ଼ କାରଣ। ଏହା ଅର୍ଥନୈତିକ ବିକାଶରେ ବହୁତ ସହାୟକ ହେବ। ଏହି ସମୟରେ ଅଧିକ ଚାକିରି ସୃଷ୍ଟି ହେବ। ଆଜିର ଗୁଜରାଟ ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମ ଅହମ୍ମଦାବାଦରେ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଭାଗ ନେଇଥିଲେ। ଏହି ସମ୍ମିଳନୀ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। नेशनल ऑटोमोबाइल स्क्रैपेज पॉलिसी लॉन्च कर रहा है। ये पॉलिसी नए भारत की मोबिलिटी को, ऑटो सेक्टर को नई पहचान देने वाली है। देश में व्हीकल पॉपुलेशन के मॉडर्नाइजेशन को, अनफिट व्हीकल्स को एक साइंटिफिक मैनर में सड़कों से हटाने में ये पॉलिसी बहुत बड़ी भूमिका निभाएगी। देश के करीब करीब हर नागरिक, हर इंडस्ट्री, हर क्षेत्र पर इससे सकारात्मक परिवर्तन आएगा। ଧାନ ବିକ୍ରି ପାଇଁ ଜୋର ଧରିଲା ଦାବି। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଧାନ ବିକ୍ରି ସମସ୍ୟାକୁ ନେଇ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆର୍ଡିସିଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଧାନ କ୍ରୟ ବ୍ୟବସ୍ଥାରେ ଚାଷୀମାନେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ସରକାର ଧାନ କ୍ରୟ ବ୍ୟବସ୍ଥା ଉପରେ ପଦକ୍ଷେପ ନେଇଥିଲେ ମଧ୍ୟ ମିଲର ଏବଂ ସରକାରୀ ଅଫିସରମାନଙ୍କର ମଧୁଚନ୍ଦ୍ରିକାରେ ଚାଷୀମାନେ ତଳିତଳାନ୍ତ ହେବା ସହ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଓ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଚାଷୀର ଧାନକୁ ଠିକ୍ ସମୟ ଅବଧି ମଧ୍ୟରେ ବିକ୍ରି କରାଇ ନ ଦେବା ପରେ ଉକ୍ତ ଧାନକୁ ଚାଷୀଙ୍କଠୁ 500 ରୁ 1,000 ଟଙ୍କା କ୍ୱିଣ୍ଟାଲରେ ବେପାରୀ ମିଲର କିଣୁଛନ୍ତି। ଏହି ପ୍ରଚଳିତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉତ୍ଥାପନ କରିକରି କଲେକ୍ଟରଙ୍କ ପାଖରେ ନିବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଜିନିଷର ସମାଧାନ ନାଇଁ ହୋଇପାରି। ସେଥିର୍ଲାଗି ଆମେ ଆଜି ଆର୍ଡିସିଙ୍କୁ କଲେକ୍ଟରଙ୍କ ଜରିଆରେ ଗୋଟେ 6 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ ଏବଂ ସେ 6 ଦଫା ଦାବି ଯଦି ଆମର ମାସେ ଭିତରେ ସରକାର କିଛି ବିଚାର ନାଇଁ କରୁଛନ୍, ମାସେ ପରେ କୃଷକ ସଂଗଠନ ଚାଷୀମାନଙ୍କର ଲାଗି ଦୁର୍ବାର ଆନ୍ଦୋଳନ କରିବା ଆର୍ ଯେନ୍ ଆନ୍ଦୋଳନରେ କି ସରକାର ଅତିଷ୍ଠ ହେବେ ଏବଂ ବାଧ୍ୟ ହେବେ ଚାଷୀ ସମସ୍ୟାର ସମାଧାନ କରିବାର ଲାଗି। ଜାତିର ପିତାଙ୍କୁ ଅସମ୍ମାନ। ଦିନକ ପରେ ଦେଶ ପାଳିବାକୁ ଯାଉଛି ସ୍ୱାଧୀନତା ଦିବସ, କିନ୍ତୁ ଅଳିଆ ଗଦାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦିଆ ବାଉଁଶମୂଳ ପଞ୍ଚାୟତ ଜରିମୂଳ ବଜାର ନିକଟରେ ଥିବା ଲକ୍ଷ୍ମୀନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପାଖରେ ଖଦି ଭବନ ପ୍ରତିଷ୍ଠା ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗି ରୁଚି ଗଲାଣି, ଯାହାକୁ ନେଇ ସେଠାରେ ଥିବା ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପଟେ ଜାତୀୟ ପତାକାକୁ ଅସମ୍ମାନ କଲେ ବରଗଡ଼ ଜିଲ୍ଲାପାଳ। ବରଗଡ଼ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଛି, ଯେଉଁଥିରେ ଜାତୀୟ ପତାକାକୁ ଭୁଲ ଭାବରେ ଛପା ଯାଇଛି। ଜାତୀୟ ପତାକାର ନାରଙ୍ଗୀ ଏବଂ ସବୁଜ ରଙ୍ଗ ମଝିରେ ଅଶୋକ ଚକ୍ରକୁ ସ୍ଥାନିତ କରାଯାଇଛି। ଅଶୋକ ଚକ୍ର ତ୍ରିରଙ୍ଗାର ଠିକ୍ ମଝିରେ ରହିବା କଥା, କିନ୍ତୁ ତାକୁ ଭୁଲ ଭାବରେ ଅଙ୍କିତ କରାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। କିଭଳି ତ୍ରୁଟିପୂର୍ଣ୍ଣ ପତ୍ର ଛପାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ ଭୁଲ ସୁଧାରିବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଆଶା କରାନଯାଏ ଏବଂ ଯେଉଁ ମୁଦ୍ରଣଗତ ତ୍ରୁଟି ଦେଖାଯାଉଛି ସେଥିରେ ଆମର ଭାରତର ଜାତୀୟ ପତାକାକୁ ପୁରାପୁରି ଅସମ୍ମାନ ପ୍ରଦର୍ଶନ କରାଯାଇଛି। ଅଶୋକ ଚକ୍ର ଯଦି ସେମାନେ କେବଳ ପ୍ରିଣ୍ଟ କରିଥାନ୍ତେ ଏବଂ ଅଶୋକ ଚକ୍ର ସେ ଜାଗାରେ ନଥାନ୍ତା ତାହେଲେ ତା ଦୋଷ କ୍ଷମା କରାଯାଇପାରିଥାନ୍ତା, କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସେମାନେ ଜାତୀୟ ପତାକାର ଅମାନ୍ୟ କରିଛନ୍ତି ଏବଂ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ନିଜେ କ୍ଷମା ମାଗିବା କଥା, ସମଗ୍ର ଜନସାଧାରଣଙ୍କୁ ସେ କ୍ଷମା ମାଗିବା କଥା ଆମେ ଚାହୁଁଛୁ।
ଏବଂ ତୁରନ୍ତ ସେ ମୁଦ୍ରଣଗତ ତ୍ରୁଟିକୁ ସୁଧାରି କରି ସେ କାର୍ଡ଼କୁ ଫେରସ୍ତ କରିବା କଥା। ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଗୋଟେ ଜାତୀୟ ସ୍ତରର ସ୍ୱାଧୀନତା ଦିବସ ପାଳନ ହେଉଛି, ସେ ସମୟରେ ଏ ପ୍ରକାର ଭୁଲ କେମିତି ହେଲା, କିଏ କଲା, ଏବଂ ଏହାକୁ ନେଇକି ଆମେ ଏହାକୁ ନିନ୍ଦା କରୁଛୁ। ସେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉ, ତାକୁ କ୍ଷମା ମାଗିବା କଥା ଆଉ ଏହାକୁ ତୁରନ୍ତ ଚେଞ୍ଜ କରିବା ଦରକାର, ନହେଲେ ଆଗାମୀ ଦିନରେ ଏହାକୁ ନେଇକି ଏଇଟା ସମ୍ବିଧାନ ଏବଂ ତ୍ରିରଙ୍ଗା ପ୍ରତି ଅପମାନ ହୋଇଛି ଆଉ ଏହାକୁ ବରଦାସ୍ତ କରାଯିବନି। ଚାନ୍ଦବାଲିରୁ ରାଜନଗର ସ୍ଥାନାନ୍ତରିତ ହେବ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ। ଚାନ୍ଦବାଲିରେ ଡିଭିଜନ କାର୍ଯ୍ୟାଳୟ ଉଠିଯାଇ ସବ୍ ଡିଭିଜନ କାର୍ଯ୍ୟାଳୟ ରହିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଏହାଦ୍ୱାରା ଧାମରା ପୋର୍ଟରୁ ବାସୁଦେବପୁର ଇରମ ପର୍ଯ୍ୟନ୍ତ ସୁଦୀର୍ଘ ଲୁଣା ଜଙ୍ଗଲ ସୁରକ୍ଷା ହୋଇପାରିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲାବାସୀ ଏହି ପ୍ରସ୍ତାବକୁ ଖୋଲାଖୋଲି ବିରୋଧ କରିବା ସହ ଆଗକୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଯେ ଅତୀତରେ ମଧ୍ୟ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇକି ଚାନ୍ଦବାଲିରୁ ଡିଭିଜନ ଅଫିସ ରାଜନଗର ଉଠିଯାଇଥିଲା, କିନ୍ତୁ ଯେଉଁଟାକି ଅତୀତର ଚାନ୍ଦବାଲିବାସୀ ଏବଂ ଓଡ଼ିଶାର ବିଶିଷ୍ଟ ପରିବେଶବିତମାନଙ୍କୁ ବ୍ୟଥିତ କରିଥିଲା। ଚାନ୍ଦବାଲିରେ ଯେଉଁ ଡିଭିଜନ ଅଫିସ କରାଯିବାର ଏକମାତ୍ର କାରଣ ହେଉଛି ଭିତରକନିକା ଏବଂ କାଳିଭଞ୍ଜ ଡିଆକୁ ସୁରକ୍ଷା ଦେବା ପାଇଁ, ତା'ର ବଫର ଏରିଆ ଏବଂ ଇକୋ ସେନ୍ସିଟିଭ ଜୋନ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଯେତେବେଳେ ଆନ୍ଦୋଳନ ହେଲା ଏବଂ ପରିବେଶବିତମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କନ୍ଭିନ୍ସ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଉଦ୍ବୋଧ କରିକି ରିସାଇଫଲ କରିକି ଓଡ଼ିଶାର ପୁଣି ଚାନ୍ଦବାଲିର ଡିଭିଜନ ଅଫିସ ପୁନଃସ୍ଥାପନ କରିଥିଲେ। ଆମେ ନିଜେ ଏଠି ଅମରଣ ଅନଶନ ବସିଥିଲୁ, ମାନ୍ୟ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଏଠିକାର ଚାନ୍ଦବାଲି ଡିଏଫ୍ ଅଫିସରେ ଡିଏଫ୍ ଯାଇକି ଆମକୁ ଲିଖିତ ଦେଇକି ଆସିଥିଲେ ପ୍ରତିଶ୍ରୁତି ଯେ କି ଚାନ୍ଦବାଲିରୁ କେବେ ବି ଡିଏଫ୍ ଅଫିସ ଉଠିବ ନାହିଁ, କିନ୍ତୁ ପୁଣି ଚକ୍ରାନ୍ତ ଚାଲିଛି ଯିଏ ଡିଏଫ୍ ଅଫିସ ଏଠୁ ଉଠାଇ ନେଇଯିବେ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି 60 ଜୀବନ ନେଇଛି କରୋନା ମହାମାରୀ। ଲଗାତାର ଭାବେ ମୃତ୍ୟୁ ସଂଖ୍ୟା 60 ଉପରେ ରହୁଥିବା ବେଳେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6,757କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 1,193 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 695 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ୍ କେସ୍ 498 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 425 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 161 ଏବଂ ବାଲେଶ୍ୱର ଜିଲ୍ଲାରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ର କରୋନା ବିରୋଧୀ ଟିକା କୋଭାକ୍ସିନ୍କୁ WHOର ଅନୁମତି ମିଳିପାରେ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ସେ ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କୁ ଭେଟିଛନ୍ତି। ଏହି ବୈଠକରେ ସେ ଭାରତ ବାୟୋଟେକ୍ର COVID-19 ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଅନୁମୋଦନ ଲୋଡ଼ିବାକୁ ଆଲୋଚନା କରିଥିଲେ। ଭାରତ ବାୟୋଟେକ୍ର ଆଣ୍ଟି COVID-19 ଟିକା କୋଭାକ୍ସିନ୍କୁ WHOର ଅନୁମୋଦନ ବିଷୟରେ ହୁର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସ୍ୱାମୀନାଥନଙ୍କ ସହ ଏକ ଫଳପ୍ରଦ ଆଲୋଚନା ହୋଇଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଜାମ୍ମୁରେ ବିଜେପି ନେତାଙ୍କୁ ଆକ୍ରମଣ। ରାଜୌରୀ ଜିଲ୍ଲାର ବିଜେପି ନେତା ଜସବୀର ସିଂଙ୍କ ଘରେ ଗ୍ରେନେଡ୍ ହାମଲା ହୋଇଛି। ଏହି ଆକ୍ରମଣରେ ଏକ 4 ବର୍ଷର ବାଳକର ମୃତ୍ୟୁ ହେବା ସହିତ 9 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଆଉ ଆକ୍ରମଣ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳକୁ ତତ୍କ୍ଷଣାତ୍ ପୋଲିସ ନାକାବନ୍ଦୀ କରିଦେଇଛି। ଘଟଣାସ୍ଥଳରେ ପୋଲିସ ADG ପହଞ୍ଚିଛନ୍ତି। ଆକ୍ରମଣର ତଦନ୍ତ ଚାଲିଛି। ତେବେ ପୂର୍ବରୁ ମଧ୍ୟ ଅନେକ ବିଜେପି ନେତା ଆତଙ୍କୀଙ୍କ ଟାର୍ଗେଟରେ ରହିଛନ୍ତି। 9 ଅଗଷ୍ଟରେ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ଅନନ୍ତନାଗରେ ବିଜେପି ନେତା ଗୁଲାମ ରସୁଲ ତାର ଏବଂ ତାଙ୍କ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଥିଲେ। पुलिस ने एफआईआर लॉज किया है और इसमें एक बच्चे की डेथ हो गई है, 7 लोग इंजर्ड हैं, एक ही फैमिली है और इसमें देखा जा रहा है कि क्या इसमें क्या रीज़न है, क्या है वो चल रहा है। शरारती लोग होते हैं, वो तो कोशिश करते हैं कि हर चीज़ को लिंक किया जाए और इस चीज़ को बढ़ाया जाए। ये सारी चीज़ों को कलेक्टिवली इन्वेस्टिगेट किया जाएगा और इन तक पहुँचा जाएगा। ଭଦ୍ରକରେ ନ୍ୟାୟ ନ ପାଇ ଯୁବତୀ ଆତ୍ମହତ୍ୟା ଘଟଣାରେ ସନ୍ଦେହ ଘେରରେ ପୋଲିସର ଭୂମିକା। ଘଟଣାକୁ ଚାପି ଦେବା ପାଇଁ ପୋଲିସ ଚାପ ପକାଉଥିବାର ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଅସଦାଚରଣ ପରେ କମ୍ପ୍ରମାଇଜ୍ ପାଇଁ କହିଥିଲା ପୋଲିସ। କେସ୍ ପ୍ରତ୍ୟାହାର ପାଇଁ ଯୁବତୀଙ୍କ ପରିବାରକୁ ଧମକ ଦେଉଥିଲେ ଅଭିଯୁକ୍ତର ଲୋକମାନେ।
तेबे न्याय नपाइबारु युवती जनक आत्महत्या करथिले। मुख्य अभियुक्त शेख मुस्तकीम को पुलिस गिरफ करछि। हेले जदि ठीक समय रे एक्शन निया जाय थांता ताले युवती जनक हारि नथांते। मृत युवती परिवार को न्याय न मिलिले आगुक आंदोलन व्यापक करा जाउ बोली बीजेपी युव मोर्चा चेतावनी देछि। सेहिबळी अखिल भारतीय विद्यार्थी परिषद पक्षरु विक्षोभ करा जिवा सह किन्नर संघ पक्षरु मध्य एसपी का ऑफिस आगरे विक्षोभ करा जायतिला। देवसेना पक्षरु मध्य एसपी को दाबीपत्र दिया जायछि। भद्रक शहर रे विभिन्न युव संगठन पक्षरु कैंडल शोभायात्रा मध्य करा जायछि। पूरी ब्लू फ्लाग बीच रे दिव्यांगों निमन्ते स्वतंत्र व्यवस्था करा जायछि। दिव्यांग माने समुद्रकूल पर्यंत जाई प्रकृति को उपभोग करि पारिबे। पूर्वरु व्हीलचेयर रे बसी बाली रे बेलाभूमि रे बुलिबा कष्टकर हेतुआ बेले सेमानक निमन्ते वर्तमान स्वतंत्र मैट पका जाय निर्दिष्ट पथ व्यवस्था करा जायछि। या द्वारा व्हीलचेयर रे बसी दिव्यांग माने आराम रे बुली पारिबे। लोकंकर डिमांड थिला स्पेशली दिव्यांग लोकंकर कि तांकु से माने बीच रे हाई टाइट लाइन पर्यंत एक्सेस करी परु नांती। तांकर मूवमेंट फुटपाथ पर्यंत रहूची। आमे से मानंकर पई गुटे स्पेशल मैट अरेंजमेंट करी छु जहां ऊपर से माने व्हील चेयर रे आराम से हमारा बीच रे भीतर भी आराम से जाई परबे। स्वाधीनता दिवस अवसर रे अमृत वर्ष नामरे गोटिए वर्षर कार्यक्रम सारा देश रे पालन करा जिवो। ओडिसा रे मध्य राज्य बीजेपी युव मोर्चा पक्षरु युवक मानंक द्वारा नुआ ओडिसा नुआ भारत संभावना नै विशेष कार्यक्रम हेबाकु चाउची। राज्य रे हजारे चारि मंडल रे अगस्त 15 तारिख दिन सकाळ समय रे राष्ट्रीय गान करा जिवो। 36 टी सांगठनिक जिल्ला रे माराथन किंबा साइकिल रैली किंबा पदयात्रा मध्य आयोजन करा जिवो। सब स्थान रे स्वच्छ भारत कार्यक्रम और वृक्षरोपण कार्यक्रम मध्य हबो। सारा ओडिसा रे एभली कार्यक्रम करिवो युव मोर्चा। युवक मानंकु नुआ ओडिसा रो गठन रो आह्वान देबो बीजेपी युव मोर्चा एवं आगामी एक वर्ष जाए विभिन्न कार्यक्रम मध्य करा जिवो बोली कहिसेंती राज्य बीजेपी युव मोर्चा सभापति राशिष आचार्य। अगस्त 15 तारीख दिन सकाळु हजारे चार मंडल रे राष्ट्रीय गान जनगण मन र कार्यक्रम पताका उत्तोलन सहित गान करा जिवो। एहा परे 36 टी सांगठनिक जिल्ला रे माराथन किंबा साइकिल किंबा पदयात्रा 5 किलोमीटर जाए हेबार योजना रहिछि। एहा परे परे सबु जगह रे जो जोठी एही कार्यक्रम हबो सही जगह रे स्वच्छ भारत मिशन स्वच्छ भारत कार्यक्रम एहा सहित वृक्षरोपण कार्यक्रम मध्य हबो। ओडिसा रो लक्ष लक्ष हाई स्कूल छात्र छात्री कंप्यूटर शिक्षा तथा ऑनलाइन शिक्षा रु संपूर्ण वंचित होइछती। छात्र छात्री मानक पाखरे ऑनलाइन शिक्षा पहुंचाइबा निमन्ते दीर्घ 5 वर्ष धरी आईसीटी ई विद्यालय योजना रे कार्यकारी आसुथिबा 4000 कंप्यूटर शिक्षक मानकु राज्य सरकार छटेई करथिबा बेले विद्यालय गुडी करे कंप्यूटर व्यवहार न होई खत खाउचे। 800 कोटी टंका व्ययरे निर्मित आईसीटी लैब गुडीको मध्य अचल होई नष्ट हेबारे लागिछे। स्कूल ले कंप्यूटर शिक्षा भिड़िकी गोटिए पटे खत खाउचे कंप्यूटर अन्य पटे चाकिरीरु छटेई कंप्यूटर शिक्षकक आत्माहुति धमक। भलकरी देखंतु एही दृश्यकु ए हेउची झारसुगुडा सहररे थिबा पुरुणा बस्ती म्युनिसिपालिटी नोडाल हाईस्कूल। विद्यालय रे 16 कंप्यूटर अछि किंतु छात्र छात्री माने गत 2 वर्ष हैला शिक्षक नथिबारु कंप्यूटर शिक्षारु वंचित। राज्य सरकारक त्रुटिपूर्ण नीति पई झारसुगुड़ा जिलार 69 सरकारी विद्यालय रे 69 जन कंप्यूटर शिक्षक सह राज्य रे 4000 कंप्यूटर शिक्षक छटई होई घरे बसिछंती। लक्षाधिक टंका व्ययरे निर्मित आईसीटी लैब गुड़िक मध्य अचल। वर्तमान शिक्षा व्यवस्था अनुजाई ओडिसार समस्त विद्यालय मानक कंप्यूटर आवश्यकता रही बेले सरकार तुरंत कंप्यूटर शिक्षक नियुक्ति दाबी करिछंती छात्र छात्री। आमर स्कूल रे 16 कंप्यूटर अच्छे आउ 2 बरस आगेरु टीचर माने भी थिले किंतु एखन तांकु भरे दिया जेसी जे हमें कंप्यूटर क्लास करिनि पारबार बेले हमें चाहू छु जे कंप्यूटर भी पढ़वार लगी चाहू छु
ବେଲେ ସରକାର ନୁ ଏଇଟା ଦରଖାସ୍ତ ଅଛି ଯେ ସେ ଆମକେ କିଛିଟା ଟିଚର କମ୍ପ୍ୟୁଟର ଲାଗି ପଠାବେ ଆଉ ଆମେ ଆମେ ବି କମ୍ପ୍ୟୁଟର ବିଷୟରେ କିଛି ଜାଣିପାରମୁ। ସାର୍ ଆମ ସ୍କୁଲରେ ତ 16 କମ୍ପ୍ୟୁଟର ଅଛି ଲେକିନ୍ ଟିଚରର ଅଭାବରୁ ଆମେ ପଢ଼ିନି ପାରବା। ଆମେ ବି ଚାହୁଁଛୁ କି ଆମେ ଏଖେନ 10th କ୍ଲାସରେ ପଢ଼ୁଛୁ ଏଖେନ କମ୍ପ୍ୟୁଟର ଶିଖିବା ଲାଗି ଚାହୁଁଛୁ। ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚାଇବା ପାଇଁ ଦୀର୍ଘ 5 ବର୍ଷ ଧରି ICT ଯୋଜନାରେ କାର୍ଯ୍ୟ କରି ଆସୁଥିବା 4,600 କମ୍ପ୍ୟୁଟର ଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବି ଜୋର ଧରିଛି। ଗତ 9 ତାରିଖରେ ଭୁବନେଶ୍ୱର ଓସେପା ଅଫିସ ଆଗରେ ପୁନଃ ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଥିବା ଶିକ୍ଷକ ଫିନାଇଲ୍ ପି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେ ପୁଣି ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନ କରି କଳା ବ୍ୟାଚ୍ ପିନ୍ଧିଛନ୍ତି ଶିକ୍ଷକ। ସେପଟେ ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ବିଷୟକୁ ବାଧ୍ୟତାମୂଳକ କରିବା ସହ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଇ ପାଠଶାଳାରେ ଛଟେଇ ଶିକ୍ଷକଙ୍କୁ ପଢ଼ାଇବାର ସୁଯୋଗ ଦେବାକୁ କହିଛନ୍ତି ଶିକ୍ଷାବିତ। 9 ତାରିଖ ଦିନ ଓସେପା ଡାଇରେକ୍ଟରଙ୍କୁ ଜଣେଇକିରି ସେଠି ଅହରାତ୍ର ଆମରଣ ଅନଶନ ପାଇଁକି ରାଜରାସ୍ତାକୁ ଓହ୍ଲାଇଥିଲୁ ଆଉ ସେଇ ଆମରଣ ଅନଶନ ଆମର ଏବେ ବି ଜାରି ରହିଛି, ଆଗକୁ ବି ଜାରି ରହିବ। ଯେଉଁ କମ୍ପ୍ୟୁଟର କଥା ଆପଣମାନେ କହୁଥିଲେ, ଆମକୁ ଆଜକୁ 2 ବର୍ଷ ହେଲା ଛଟେଇ କରିଦେଲେଣି, ଖାଲି ଡିଜିଟାଲ ବୋଲି ସ୍ୱପ୍ନ ଦେଖି ଚାଲିଛନ୍ତି, କିନ୍ତୁ ସେଇଠି ଆଜି 4,000 ICT ଲ୍ୟାବ ଏବେ ଖତ ଖାଉଛି। ଚକଡ଼ି ଡଷ୍ଟର ଯେମିତି ଗୋଟେ ଦରକାରୀ ଜିନିଷ, ସେମିତି ଭାବରେ ଆପଣଙ୍କର କମ୍ପ୍ୟୁଟର ଗୋଟେ ଅତି ଜରୁରୀ ଜିନିଷ, କେବଳ ପାଠ ପାଇଁ ନୁହେଁ, ଅନ୍ୟାନ୍ୟ ସାଧନ ପାଇଁ ମଧ୍ୟ, ସରକାରଙ୍କ ମିଟିଂ ପାଇଁ, ଅନଲାଇନ୍ ମିଟିଂ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମ୍ପ୍ୟୁଟର ଆବଶ୍ୟକତା। ପ୍ରତ୍ୟେକ ଦିନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାକୁ ଛାଡ଼ିକିରି ଆଉ ବର୍ତ୍ତମାନ ରହିପାରିବେ ନାହିଁ, କିନ୍ତୁ ସରକାର ଯେଉଁ ଯୋଜନା କରିଛି, ଯେଉଁ ସ୍କୁଲମାନଙ୍କରେ କମ୍ପ୍ୟୁଟର ଦେଇଥିଲା ତାକୁ ବର୍ତ୍ତମାନ ବନ୍ଦ କରିଦେଉଛି, ସେଟା ଦୁଃଖର କଥା। ଏଥିରେ କ'ଣ ହେଉଛି ଯେ କ୍ୱାଲିଟି ଏଜୁକେସନ୍ ଯାହା ଆମେ କହୁଛୁ, ଗୁଣାତ୍ମକ ଶିକ୍ଷା କହୁଛୁ, ତାର ନିଶ୍ଚିତ ଭାବରେ ପଶ୍ଚାତ ଗତି ହେବ ବୋଲି ମୁଁ ଅନୁଭବ କରୁଛି ଏବଂ ଦାବି କରିବି ଯେ ସେ କମ୍ପ୍ୟୁଟରକୁ ବର୍ତ୍ତମାନ ନ୍ୟୁ ନର୍ମାଲ ଯେହେତୁ ଆପଣ ତାକୁ ପୁନର୍ବାର ନିଯୁକ୍ତି ଦିଅନ୍ତୁ ଏବଂ ସେ ପ୍ରକ୍ରିୟାକୁ ବାଇ ହାର୍ଟ ହୃଦୟ ଭିତରୁ ତାକୁ ଚାଲୁ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସରକାର। ସରକାରଙ୍କ ଅଦୂରଦର୍ଶୀ ନିଷ୍ପତ୍ତି, ଗୋଟିଏ ପଟେ ଶିକ୍ଷକ ଛଟେଇ କରିଥିବା ବେଳେ ସ୍କୁଲରେ କମ୍ପ୍ୟୁଟର ଗୁଡ଼ିକର ରକ୍ଷଣାବେକ୍ଷଣ ନ କରି ନଷ୍ଟ ହେବାକୁ ଛାଡ଼ି ଦେଇଛନ୍ତି। ପ୍ରଶ୍ନ ଉଠୁଛି, 4,000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେଇ ICT ଯୋଜନାକୁ କାର୍ଯ୍ୟକାରୀ କରିବେ କି ରାଜ୍ୟ ସରକାର? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖିବା, ନମସ୍କାର।